ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିବ ତେବେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ପାତ୍ରପୁର ଗ୍ରାମରେ ରୂପା ନାମରେ ଗୋଟିଏ ଝିଅଟିଏ ରହୁଥିଲା। ଛୋଟବେଳୁ ବାପା ମାଆଙ୍କୁ ହରେଇଥିଲା। ଏତେ ବଡ଼ ଦୁନିଆରେ ସେ ଏକୁଟିଆ। ପେଟକୁ ଦାନା ଦେବା ପାଇଁ ଘର ଘର ବୁଲି ଭିକ ମାଗେ। ଚିରି ଯାଇଥିବା ଶାଢ଼ୀ, ଖାଲି ପାଦ, କିନ୍ତୁ ତାର ମୁହଁରେ ଥିଲା ଅଦ୍ଭୁତ ଶାନ୍ତି ଓ ଆଖିରେ ଥିଲା ସ୍ୱପ୍ନର ଆଲୋକ। ଗ୍ରାମର ଲୋକମାନେ ରୂପାକୁ ଦୟା କରୁଥିଲେ, କିନ୍ତୁ କେହି ମଧ୍ୟ ନିଜ ଘରେ ରଖିବାକୁ ଚାହୁଁନଥିଲେ। ରୂପା ସକାଳେ ମନ୍ଦିର ଯାଇ ଭଗବାନଙ୍କ ପ୍ରାର୍ଥନା କରୁଥିଲା, ହେ ଠାକୁର, ମୋତେ ଏମିତି ଜୀବନ ଦିଅ ଯେମିତି ମୁଁ ଅନ୍ୟକୁ ସହାୟତା କରିପାରିବି। ତାର ମନ ଖୁବ୍ ଭଲ ଥିଲା। ନିଜେ ଭୋକିଲା ପେଟରେ ଓଦା କପଡ଼ା ପକାଇ ନିଜ ଖାଦ୍ୟକୁ ଜଣେ ବୃଦ୍ଧ ବୁଢ଼ୀ ମାଆଙ୍କୁ ଦେଇ ଦେଉଥିଲା। ଦିନକର କଥା, ସେହି ରାଜ୍ୟର ରାଜା ଭେଷ ବଦଳାଇ ଗାଁ ବୁଲୁଥିଲେ। ସେ ପ୍ରଜାମାନଙ୍କର ଅବସ୍ଥା ଦେଖିବାକୁ ଚାହୁଁଥିଲେ। ମନ୍ଦିର ପାଖରେ ରୂପାକୁ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ରୂପା ଭୋକିଲା ଥିଲେ ମଧ୍ୟ ଜଣେ ବୃଦ୍ଧାଙ୍କୁ ନିଜର ରୁଟି ଦେଇଦେଲେ। ରାଜା ଭାବିଲେ, ଏତେ ଦୁଃଖରେ ଥିଲେ ମଧ୍ୟ ଏହି ଝିଅର ହୃଦୟ ବହୁତ ବଡ଼। ରାଜା ତାଙ୍କ ପାଖକୁ ଯାଇ ପଚାରିଲେ, ଝିଅ, ତମେ ନିଜେ ଭୋକିଲା ରହି ଅନ୍ୟକୁ କାହିଁକି ଖାଇବାକୁ ଦେଉଛ? ରୂପା ହସି କହିଲା, ମୁଁ ଜାଣିଛି ଭୋକର କଷ୍ଟ କେତେ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ସେଥିପାଇଁ ମୁଁ ମୋ ଖାଦ୍ୟକୁ ଦେଇ ଦେଉଛି। ସେ ମଣିଷର ମୁହଁରେ ହସ ଆସିଯାଏ। ସେହି ହସ ମୋ ପାଇଁ ସବୁଠାରୁ ବଡ଼ ଧନ। ରାଜା ତାର କଥା ଶୁଣି ପ୍ରସନ୍ନ ହେଲେ, କିନ୍ତୁ ସେ ନିଜ ପରିଚୟ ଦେଲେ ନାହିଁ। ସେ କହିଲେ, ଯଦି ତୁମକୁ ଏକ ସୁଯୋଗ ମିଳେ ତେବେ ତୁମେ କ'ଣ ହେବାକୁ ଚାହିଁବ? ରୂପା ଆକାଶକୁ ଦେଖି କହିଲା, ମୁଁ ଏହି ରାଜ୍ୟର ରାଜକୁମାରଙ୍କୁ ବିବାହ କରିବାକୁ ଚାହେଁ। କାରଣ ଯଦି ରାଜକୁମାରୀ ହେବି ତେବେ ମୁଁ ଏହି ରାଜ୍ୟ ପାଇଁ କିଛି କରିପାରିବି। ପ୍ରଥମେ ମୁଁ ଏହି କାମ କରିବି ଯେମିତି କୌଣସି ଲୋକ ଭୋକିଲା ରହିବେନି କି ଭିକ ମାଗିବାକୁ ପଡ଼ିବନି। ଏହି କଥା ରାଜା ଶୁଣିବା ମାତ୍ରେ ରାଜା ଚକିତ ହେବା ସହିତ ରାଜ୍ୟ ପ୍ରତି ଥିବା ଚିନ୍ତାଶକ୍ତିକୁ ରାଜାଙ୍କ ହୃଦୟକୁ ଛୁଇଁଲା। ସେ ରାଜମହଲକୁ ଫେରି ମନ୍ତ୍ରୀକୁ ଆଦେଶ ଦେଲେ, ଗାଁରେ ଥିବା ସେହି ଝିଅକୁ ସମ୍ମାନର ସହ ରାଜମହଲକୁ ଅଣାଯାଉ। ପରଦିନ ସେନାମାନେ ରୂପାକୁ ସମ୍ମାନର ସହିତ ରାଜମହଲକୁ ନେଲେ। ଗ୍ରାମର ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ରୂପା ଭୟଭୀତ ହେଲା, କିନ୍ତୁ ରାଜା ତାଙ୍କ ସାମ୍ନାରେ ଆସି ସବୁ ସତ୍ୟ ଘଟଣା କହିଦେଲେ। ସେ କହିଲେ, ତୁମର ଏହି ରାଜ୍ୟ ପ୍ରତି ସକାରାତ୍ମକ ଚିନ୍ତାକୁ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ। ଏହି ରାଜ୍ୟ ପାଇଁ ତୁମ ପରି ରାଜକୁମାରୀର ଆବଶ୍ୟକତା ରହିଛି। ରାଜାଙ୍କର ଏକମାତ୍ର ପୁଅ ଥିଲେ ରାଜକୁମାର ଅରିନ୍ଦମ। ସେ ଶିକ୍ଷିତ ଓ ବୁଦ୍ଧିମାନ ଥିଲେ, କିନ୍ତୁ ଗର୍ବୀ ଆଉ ଅହଙ୍କାରୀ ମଧ୍ୟ ଥିଲେ। ପ୍ରଥମେ ସେ ରୂପାକୁ ଦେଖି ଅସ୍ୱୀକାର କଲେ। ସେ ଭାବିଲେ, ଏକ ଭିକାରୁଣୀ କିପରି ରାଜମହଲରେ ରହିପାରିବ? ରୂପା ରାଜମହଲରେ ଥାଇ ମଧ୍ୟ ନିଜ ନମ୍ରତା ଓ ସରଳତା ଛାଡ଼ିଲେ ନାହିଁ। ସେ ଦାସଦାସୀଙ୍କ ସହ ଭଲରେ କଥାବାର୍ତ୍ତା ହେଉଥିଲେ। ରାଜ୍ୟର ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରୁଥିଲେ। ଆସ୍ତେ ଆସ୍ତେ ସମସ୍ତେ ତାର ଭଲ ନିଷ୍ଠାକୁ ମାନି ଗୋଟିଏ ଦିନ ରାଜ୍ୟରେ ଭୟଙ୍କର ମରୁଡ଼ି ପଡ଼ିଲା। ଜଳର ଅଭାବରୁ ଫସଲ ନଷ୍ଟ ହେଲା। ଲୋକମାନେ ଖାଦ୍ୟର ଅଭାବ ଯୋଗୁଁ କାନ୍ଦୁଥିଲେ। ରାଜା ରାଜ୍ୟର ଦୁର୍ଦ୍ଦଶା ଦେଖି ଭାଙ୍ଗି ପଡ଼ିଲେ। ସେତେବେଳେ ରୂପା ଏକ ଉପାୟ ଦେଲା, ହେ ରାଜା ମହାଶୟ, ଆମେ ରାଜକୋଷର ଧନ ବ୍ୟୟ କରି ଜଳାଶୟ ଖୋଲିବା। ଲୋକମାନେ କାମ କରି ଦରମା ପାଇବେ ଏବଂ ଭବିଷ୍ୟତରେ ଜଳର ଅଭାବକୁ ଆମେ ଦୂର କରିପାରିବା। ରାଜା ରୂପାର ପରାମର୍ଶ ମାନିଲେ। କିଛି ମାସରେ ରାଜ୍ୟରେ ନୂଆ ପୋଖରୀ ଓ ଜଳାଶୟ ତିଆରି ହେଲା। ଲୋକମାନେ କାମ ଓ ଖାଦ୍ୟ ଦୁହେଁ ପାଇଲେ। ରାଜ୍ୟବାସୀ ରୂପାକୁ ଆଶୀର୍ବାଦ ଦେଲେ। ରାଜକୁମାର ଏହା ଦେଖି ବୁଝିଲେ ଯେ ମଣିଷର ମହତ୍ତ୍ୱ ତାର ଜନ୍ମରେ ନୁହେଁ, ତାର କର୍ମରେ ଅଛି। ସେ ରୂପାକୁ ମନରୁ ସମ୍ମାନ କରିବା ଆରମ୍ଭ କଲେ। କିଛି ସମୟ ପରେ ରାଜା ଓ ପ୍ରଜାମାନଙ୍କ ଇଚ୍ଛାରେ ରୂପା ଓ ରାଜକୁମାର ଅରିନ୍ଦମଙ୍କ ବିବାହ ହେଲା। ବିବାହ ପରେ ରୂପା ସତରେ ରାଜକୁମାରୀ ହେଲେ, କିନ୍ତୁ ସେ ନିଜ ଅତୀତକୁ ଭୁଲିଲେ ନାହିଁ। ସେ ପ୍ରତି ମାସରେ ଗାଁକୁ ଯାଇ ଗରିବ ଲୋକଙ୍କର ସମସ୍ୟାକୁ ଶୁଣୁଥିଲେ। ରାଜ୍ୟରେ ନୂଆ ପାଠଶାଳା ଓ ଆଶ୍ରୟଗୃହ ଖୋଲାଗଲା। ଲୋକମାନେ କହୁଥିଲେ, ଏମିତି ରାଜକୁମାରୀ ଆମେ କେବେ ଦେଖିନଥିଲୁ। ରାଜ୍ୟ ଆସ୍ତେ ଆସ୍ତେ ସମୃଦ୍ଧ ହେଲା। ରୂପାର ଦୟା ଓ ବୁଦ୍ଧିରେ ସମସ୍ତେ ସୁଖୀରେ ରହିବାକୁ ଲାଗିଲେ।
ପରେ ବର୍ଷ ବିତିଲା। ରାଜା ବୃଦ୍ଧ ହେଲେ ଓ ରାଜକୁମାର ଅରିନ୍ଦମ ରାଜା ହେଲେ। ରୂପାରାଣୀ ହେଲେ। ସେ ନିଜ ଜୀବନର ଅନୁଭବକୁ ଦେଖି ଏକ ନୂଆ ନିୟମ କଲେ। ରାଜ୍ୟରେ କେହି ଭୋକିଲା ରହିବେନି। ଏଭଳି ଏକ ଭିକାରୁଣୀ ଝିଅ ନିଜର ଭଲ ହୃଦୟ, ସତ୍ୟ ପରିଶ୍ରମରେ ରାଜକୁମାରୀରୁ ପରେ ରାଜରାଣୀ ହେଲେ।